ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମୃତି welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ମୋ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି କି କୁନୁର ସିଟିରେ ଆମେ ଡଲଫିନ୍ ନୋଜ୍ ଭ୍ୟୁ ପଏଣ୍ଟ ଦେଖିବାକୁ ଯାଇଥିଲୁ, କେତେ ସୁନ୍ଦର ଲାଗୁଥିଲା। ଆଉ ଆପଣଙ୍କୁ କହିଥିଲି ମୁଁ ନେକ୍ସଟ ଭିଡ଼ିଓ ବି ସିମ୍ ପାର୍କରେ ଆଣିବି। ଆଉ ଦେଖନ୍ତୁ, ସିମ୍ ପାର୍କର ଭିୟୁ ଆପଣଙ୍କୁ ଦେଖେଇବି ଆପଣଙ୍କୁ। ବଟ୍ ପାହାଡ଼ ଉପରେ ଦେଖନ୍ତୁ କେମିତି କୁନୁର ସିଟିରେ ଲୋକମାନେ ରହୁଛନ୍ତି। ସେଠି ବସ୍ ଷ୍ଟପ୍ ଅଛି ଆଉ ସ୍କୁଲ, କଲେଜ, ହସ୍ପିଟାଲ ଏସବୁ ସବୁ କିଛି ସୁବିଧା ଯେମିତି ତଳେ ବି ରହୁଛି, ପାହାଡ଼ ଉପରେ ବି ଘଣ୍ଟା ଘଣ୍ଟା, 2 ଘଣ୍ଟା ରାସ୍ତା ଦେଇକି ପାହାଡ଼ରେ 200 କିଲୋମିଟର, 150 କିଲୋମିଟର ପାହାଡ଼ ଉପରେ ବି ଲୋକମାନେ ସବୁ କିଛି ସୁବିଧା ବି ପାଇପାରୁଛନ୍ତି। କେତେ ବର୍ଷ ପୂର୍ବରୁ ଲୋକମାନେ ଏଠି ରହି ଆସିଲେଣି। ଆଉ ଆପଣଙ୍କୁ ଦେଖିକି ବହୁତ ହିଁ ଭଲ ଲାଗିବ ଆଉ ଇଚ୍ଛା ତ ହେବ ଆମକୁ ବି ଖାସ୍ ଗୋଟେ ଏଠିକିନା ଟିକେ ଜାଗା ମିଳିଯାନ୍ତା, ଆମେ ଟିକେ ରହିଯାଆନ୍ତୁ ଏ ସୁକୁନ ଏରିଆରେ। ଆଉ ଫାଇନାଲି ଆମେ ସିମ୍ ପାର୍କରେ ପହଞ୍ଚିଗଲୁ। ଟିକେଟ୍ କାଉଣ୍ଟର ରେ ଆମେ ଟିକେଟ୍ କାଟି ଦେଉଛୁ। ସବୁ କ୍ୟାଟେଗୋରୀ ୱାଇଜ୍ ରହୁଛି ଟିକେଟ୍, ଆପଣ ଦେଖିକି ଟିକେଟ୍ କରିକି ଆସିବେ ଭିତରକୁ। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆପଣଙ୍କୁ ଭିତରର ଭ୍ୟୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଟିକେ ମୋ ହଜବେଣ୍ଡ ଫଟୋ ଉଠାଇବାକୁ ଗଲେ। ଚିଲଡ୍ରେନ୍ସ ପାର୍କ ଲେଖା ହେଇଥିଲା ସେଠି। ଦେନ୍ ଶ୍ଲୋକ ବାବା ଚିଲଡ୍ରେନ୍ସ ପାର୍କକୁ ତ ଆସିଲେ, ଝୁଲା ଫୁଲା ସବୁ ଟିକେ ଖେଳିଦେଲେ। ବୋଟିଂ କରିଥାନ୍ତେ, ବଟ୍ ବୋଟିଂ ପାଇଁ ବି ବନ୍ଦ ଥିଲା। ଶ୍ଲୋକ ବାବା ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ସେଠି ତାଙ୍କର ଗୀତ ଦିଦି ଆସିଗଲେ ଆଉ ଗୀତ ମାମା, ଶ୍ଲୋକ ବାବା ଦୁଇ ଜଣ ଯାକ ଖେଳ ଚାଲିଲା। ଆଉ ପିଲାମାନେ ଟିକେ ପାର୍କରେ ଖେଳୁଛନ୍ତି। ଆମେ ଟିକେ ରେଷ୍ଟ ନେଇଗଲୁ, ପାର୍କରେ ଟିକେ ବସି ପଡ଼ିଲୁ, ଯେହେତୁ ଆମେ କଣ୍ଟିନ୍ୟୁଅସଲି ବୁଲୁଛୁ ସକାଳୁ। ତ ଶ୍ଲୋକ ବାବା ବି ଟିକେ ବସିକି ଫୋନ୍ ଦେଖୁଛନ୍ତି। ଦେନ୍ ଆମେ ସେଠୁ ପାର୍କରୁ ରିଟର୍ନ ଆସିଯାଇଥିଲୁ। ଶ୍ଲୋକ ବାବା ଟାଟା ବାଇ ବାଇ କହିଦେଲେ। ଆଉ ଏଠି ଖାଇବାକୁ ଆମେ ଆସିଗଲୁ ରେଷ୍ଟୁରାଣ୍ଟରେ। ଦେଖନ୍ତୁ, ପାହାଡ଼ ଉପରେ ବି କେତେ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି। ବହୁତ ବଢ଼ିଆ ଲାଗିଲା ଦେଖିକି ତା ଭ୍ୟୁଟା। ଆଉ ମୋତେ ତ ଖାଇବା ଅପେକ୍ଷା ମୋତେ ଦେଖିକି ହିଁ ପେଟ ପୁରିଗଲା କି ନାଇଁ, ଆଉ ଖାଇବି କ'ଣ, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ମୋ ହଜବେଣ୍ଡକୁ ଗାଳି ଶୁଣେ କି ପ୍ରଥମେ ଖାଇଦିଅ, ତାପରେ ଭିଡ଼ିଓ ବନାଅ। ଆମେ ଆମ ଲଞ୍ଚ ସାରିଦେଲୁ। ଲଞ୍ଚ ସାରିକି ସେଠୁ ବାହାରି ଆସିଲୁ। ତ ଟିକେ ବ୍ରେକ୍ ନେଇକି ଶ୍ଲୋକ ବାବା ଆଉ ଟିକେ ମାମା ଖେଳିଦେଲେ। ଦେନ୍ ଆମେ ଟିକେ ହାଲିଆ ହେଇଯାଇଥିଲୁ। ଇଭିନିଂର ଭ୍ୟୁଟା ଆପଣଙ୍କୁ ଦେଖାଉଛି ପାହାଡ଼ ଉପରୁ, କେତେ ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି ଆମେ ଆମ କର୍ମସ୍ଥଳକୁ ଏଗେନ୍ ଆସିଯାଇଥିଲୁ। ଆମ ବ୍ଲଗ୍ଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟରେ ଜଣାଇବେ। Tata, bye bye, see you again.